ନମସ୍କାର। କୃଷି ଓଡ଼ିଶା ଚାଷୀ ଓ ଚାଷର କଥାକୁ ସ୍ୱାଗତ କରୁଛି ମୁଁ ସ୍ୱରାଜ କେଶରୀ। କୃଷି ହିଁ ଜୀବନ, ମନୁଷ୍ୟ ପାଇଁ ଏହା ପ୍ରକୃତିର ବରଦାନ। ସଭ୍ୟତାର ବିକାଶଧାରା ସହିତ କୃଷି ଓତପ୍ରୋତ ଭାବେ ଜଡ଼ିତ। ଯେଉଁ ଦେଶର କୃଷି ସମ୍ପଦ ଯେତେ ସମୃଦ୍ଧ ସେ ଦେଶର ଆର୍ଥିକ ଅବସ୍ଥା ସେତେ ସୁଦୃଢ଼। କୃଷିରୁ ପ୍ରାୟ ସମସ୍ତ ଖାଦ୍ୟ ସୃଷ୍ଟି, ଯେମିତିକି ଖାଦ୍ୟ ଉତ୍ପାଦନର ଅନ୍ୟ ନାମ କୃଷି। ମାଟିରୁ ଫସଲ ଫଳାଇବା ହେଉଛି କୃଷି କାର୍ଯ୍ୟ। ଆମ ଦେଶରେ କୃଷିକୁ ଭିତ୍ତି କରି ଏକ ସୁନ୍ଦର ସଭ୍ୟତା ଗଢ଼ି ଉଠିଥିଲା। ହେଲେ ଦ୍ରୁତ ଶିଳ୍ପାୟନ ଯୋଗୁଁ କୃଷି ବିକାଶ ବାଧାପ୍ରାପ୍ତ ହୋଇଛି। ହେଲେ ଏବେ ସମୟ ବଦଳିଛି, କୃଷି କ୍ଷେତ୍ରରେ ଆସିଛି ବଡ଼ ପରିବର୍ତ୍ତନ। ନୂତନ ଚାଷ ପ୍ରଣାଳୀ ଜାଣିବା ଓ ଏହାକୁ ପରୀକ୍ଷାମୂଳକ ଭାବେ ଆରମ୍ଭ କରିବାକୁ ଆଗଭର ହେଉଛନ୍ତି ଚାଷୀ। ପାରମ୍ପରିକ ଚାଷ ଛାଡ଼ି ଏବେ ନୂଆ ଧରଣର ଫଳ ଫୁଲ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ରାଜ୍ୟର ଶିକ୍ଷିତ ଯୁବଗୋଷ୍ଠୀ। ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଖାଉଛନ୍ତି ରୋଜଗାରର ବାଟ। ବିକଳ୍ପ ଚାଷ ବାଛୁଛନ୍ତି ଓଡ଼ିଶା ଚାଷୀ। ପାରମ୍ପରିକ ଧାନ ଓ ପରିବା ଚାଷ ବଦଳରେ କରୁଛନ୍ତି ଦାମିକା ଫଳ ଚାଷ। ଓଡ଼ିଶା ମାଟିରେ ଫଳୁଛି ବିଦେଶୀ ଫଳ, ଡ୍ରାଗନ୍ ଫ୍ରୁଟ୍ ଦେଖାଇଛି ରୋଜଗାରର ବାଟ। ବିଦେଶରେ ଡ୍ରାଗନ୍ ଫ୍ରୁଟ୍ର ବେଶ୍ ଚାହିଦା ରହିଛି। ବଜାରରେ କେଜି ପ୍ରତି ପ୍ରାୟ 500-600 ଟଙ୍କାରେ ଏହା ବିକ୍ରି କରାଯାଏ। ଡ୍ରାଗନ୍ର ଚାହିଦାକୁ ଦେଖି ଭାରତରେ ବି ଏବେ ବହୁଳ ଭାବରେ ଏହି ଚାଷ କରାଯାଉଛି। ତେବେ ଏହି ଚାଷ କରିବାରେ ଓଡ଼ିଶା ହେଉଛି ଚତୁର୍ଥ। ପୂର୍ବରୁ ଛତିଶଗଡ଼, ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଡ୍ରାଗନ୍ ଚାଷ କରାଯାଇଛି। ଏବେ ଆମ ରାଜ୍ୟର ଶିକ୍ଷିତ ଯୁବଗୋଷ୍ଠୀ ଏହି ନୂଆ ଧରଣର ଫଳ ଚାଷ କରି ବେଶ୍ ଲାଭବାନ ହେଉଛନ୍ତି। ଆସନ୍ତୁ ଜାଣିବା କେଉଁ ପଦ୍ଧତିରେ କିପରି କରାଯାଉଛି ଡ୍ରାଗନ୍ ଚାଷ। ଡ୍ରାଗନ୍ ଏକ ବିଦେଶୀ ଫଳ। ଥାଇଲାଣ୍ଡ, ଭିଏତନାମ, ଇସ୍ରାଏଲ ଭଳି ଦେଶରେ ଡ୍ରାଗନ୍ ଫଳ ଚାଷ କରାଯାଉଥିଲା। ହେଲେ ଭାରତର ଅଧିକାଂଶ ଅଞ୍ଚଳର ମାଟି ଏବଂ ଜଳବାୟୁ ଏହି ଚାଷ ପାଇଁ ଉପଯୁକ୍ତ ହୋଇଥିବାରୁ ଏହି ଫଳ ଭାରତର ବିଭିନ୍ନ ସ୍ଥାନରେ ଚାଷ କରାଯାଉଛି। ଫଳର ଚାହିଦା ଅଧିକ ଥିବାରୁ ଏହା ବିଦେଶକୁ ମଧ୍ୟ ରପ୍ତାନୀ ହେଉଛି। ଏହା ଛଡ଼ା ପଦ୍ମ ଭଳି ଦେଖାଯାଉଥିବା ଏହି ଫଳରେ ଔଷଧୀୟ ଗୁଣ ଓ ରୋଗ ପ୍ରତିରୋଧକ ଶକ୍ତି ଭରି ରହିଛି। ଏହା ଉଚ୍ଚ ରକ୍ତଚାପ, ମଧୁମେହ, ସଂକ୍ରମଣ ଏବଂ କରୋନା ଭଳି ରୋଗ ଦୂର କରିବା ସହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। କରୋନା ମହାମାରୀ ସମୟରେ ଏହାର ଚାହିଦାକୁ ଦୃଷ୍ଟିରେ ରଖି ଭାରତର କୃଷକମାନେ ମଧ୍ୟ ଏହାର ଚାଷ ଆରମ୍ଭ କରିଛନ୍ତି। ତେବେ ଡ୍ରାଗନ୍ ଏକ କାକ୍ଟସ୍ ଜାତୀୟ ଗଛ। ଡ୍ରାଗନ୍ ଫ୍ରୁଟ୍ ଦେଖିବାକୁ ଯେପରି ସୁନ୍ଦର, ସୁସ୍ୱାଦୁ ମଧ୍ୟ ସେତିକି। ଥରେ ଏହି ଗଛ ଲଗାଇଲେ 20 ବର୍ଷ ପର୍ଯ୍ୟନ୍ତ ଫଳ ଦେଇଥାଏ। ଏହି ଫଳ ବଜାରରେ କିଲୋ ପ୍ରତି 300-400 ଟଙ୍କାରେ ବିକ୍ରି ହେଉଛି। ମହଙ୍ଗା ବିକ୍ରି ଯୋଗୁଁ ଏଥିରୁ ଅଧିକ ଆୟ ମଧ୍ୟ ହୋଇଥାଏ, ଫଳରେ କମ୍ ଖର୍ଚ୍ଚରେ ଚାଷୀ ଅଧିକ ଲାଭବାନ ହୋଇପାରୁଛି। ତେଣୁ ଓଡ଼ିଶାର କୃଷକମାନେ ମଧ୍ୟ ଏହାର ଚାଷ ପ୍ରତି ଆକୃଷ୍ଟ ହେଉଛନ୍ତି। ଓଡ଼ିଶାରେ ଏବେ ବ୍ୟବସାୟିକ ଭିତ୍ତିରେ ଆରମ୍ଭ ହୋଇଛି ଡ୍ରାଗନ୍ ଚାଷ। ଜୈବିକ ପଦ୍ଧତିରେ ଡ୍ରାଗନ୍ ଫ୍ରୁଟ୍ ଚାଷ କରି ଲାଭବାନ ହେଉଛନ୍ତି ଚାଷୀ। ସାଧାରଣତଃ ଆମର ଯେଉଁ ଦେଖିବାକୁ ଗଲେ କେତେ ଗୁଡ଼ିଏ ଫଳ ଯେଉଁଠିକ ଆମର ବିଦେଶରୁ ପ୍ରାୟ ବେଶୀ ଚାହିଦା ଅଛି, କିମ୍ବା ଆମର ଓଡ଼ିଶାର ଚାଷୀ ଭାଇମାନେ ବର୍ତ୍ତମାନ ସେଗୁଡ଼ିକ ଚାଷ ଆରମ୍ଭ କରିଛନ୍ତି। ଅବଶ୍ୟ ଆମର ବାହାର ରାଜ୍ୟ ଗୁଡ଼ାକରେ ଏହାର ବହୁତ ବହୁଳ ଭାବରେ ଚାଷ ଆରମ୍ଭ ହୋଇଗଲାଣି, କିନ୍ତୁ ଏବେ ଏବେ ଆମର ଓଡ଼ିଶାର ଚାଷୀ ଭାଇମାନେ ଏଇ ଡ୍ରାଗନ୍ ଫ୍ରୁଟ୍କୁ ଚାଷ କରିବା ଆରମ୍ଭ କରିଛନ୍ତି। ଡ୍ରାଗନ୍ ଫ୍ରୁଟ୍ ଗୋଟେ ହେଉଛି କ୍ୟାକ୍ଟସ୍ ଜାତୀୟ ଗଛ। କ୍ୟାକ୍ଟସ୍ ଯେମିତି ଆମର ଯେଉଁ ବହୁତ କମ୍ ପାଣି ଦରକାର କରିଥାଏ, ତା'ପରେ ଉଚ୍ଚା ନିଗିଡ଼ା ଜମିରେ ଚାଷ କରାଯାଇଥାଏ ବା ରହିଥାଏ, କାରଣ ଏଥିରେ ପାଣି ଜମିକି ରହିଲେ ଏ ଯେଉଁ ଫସଲରେ ସେ ଗଛଗୁଡ଼ିକ ସଢ଼ି ଯାଇଥାଏ। ତେଣୁ ତା ପାଇଁ ଗୋଟେ ଉଚ୍ଚା ଜାଗାରେ ଯେଉଁଠି ପାଣି ଭଲ ଗଡ଼ି ଯାଉଥିବ ସେଠି ଲଗା ହୁଏ ସେ ଗଛଗୁଡ଼ିକ। ଆଉ ସାଧାରଣତଃ ଗୋଟିଏ ହେକ୍ଟରରେ ଆମେ ପ୍ରାୟ 1000-1100 ଗଛ ସେଠି ଲଗାଇଥାଉ। ଆଉ ଗୋଟିଏ ଗୋଟିଏ ଗଛ ପ୍ରାୟ 4-5 ବର୍ଷ ପରେ ବ୍ୟବସାୟିକ ଭିତ୍ତିରେ ତା'ର ଅମଳ ଛାଡ଼ିଥାଏ ଦେଇଥାଏ। ସେଥିପାଇଁ ଆମର ଗୋଟେ ହେକ୍ଟରରୁ ପ୍ରାୟ 20-30 ଟନ୍ ଖଣ୍ଡେ ତା'ର ଅମଳ ହୋଇଥାଏ, କିନ୍ତୁ
ପ୍ରଥମେ ହେଲା ତା'ର ଚାଷ ପ୍ରଣାଳୀଟା ହେଉଛି ଟିକିଏ ଭିନ୍ନ, କାରଣ କ୍ୟାକ୍ଟସ୍ ଗଛର ଯେମିତି ତା'ର ଫୁଲ ଗୁଡ଼ିକ ଉପରକୁ ଯାଇକରି ହୋଇଥାଏ, ସେମିତି ଆମର ଏଇ ଡ୍ରାଗନ୍ ଫ୍ରୁଟ୍ର ଗଛଟା ବଢ଼ିବା ପାଇଁ ତା'ର ମୂଳରେ ଆମର ଗୋଟିଏ ସିମେଣ୍ଟର ପିଲାର ଦେବାକୁ ପଡ଼ିଥାଏ, ପ୍ରାୟ ଦେଢ଼ ମିଟର ଦୁଇ ମିଟର ଉଚ୍ଚର ଗୋଟିଏ ସିମେଣ୍ଟ ପିଲାର ଦେଇଥାଏ ଦିଆହେଇଥାଏ, ଆଉ ସେ ସିମେଣ୍ଟ ପିଲାରର ଉପରିଭାଗରେ ଗୋଟିଏ ରିଙ୍ଗ ଭଳିଆ ଦିଆହେଇଥାଏ, ଯାହା ଉପରେ କି ଗଛଟା ବଢ଼ିଗଲା ପରେ ତା'ର ଡାଳ ପ୍ରସ ମେଳେଇକରି ସେଇଠି ଫୁଲ ଫଳ ଦେଇଥାଏ। ଡ୍ରାଗନ୍ ଏକ କଣ୍ଟା ବା ସିଜୁ ଜାତୀୟ ଗଛ ହୋଇଥିବାରୁ ବହୁ କମ୍ ପାଣି ଆବଶ୍ୟକ କରେ। ଅଳ୍ପ ଅମ୍ଳତା ଥିବା ମାଟି ଏହି ଚାଷ ଲାଗି ଅତି ଉତ୍ତମ ହୋଇଥାଏ। ସେହିପରି ବାଲିଆ ଓ ଦୋରସା ମାଟିରେ ଚାଷ କଲେ ଏହା ଅଧିକ ଫଳ ଦିଏ। ଡ୍ରାଗନ୍ ଫ୍ରୁଟ୍ ପାଇଁ ଅଧିକ ବର୍ଷା ଆବଶ୍ୟକ ହୋଇନଥାଏ। ଗୋଟିଏ ବର୍ଷରେ 50 ସେଣ୍ଟିମିଟର ବର୍ଷା ଓ 20-30 ଡିଗ୍ରୀ ସେଲସିୟସ ତାପମାନରେ ଡ୍ରାଗନ୍ ଫ୍ରୁଟ୍ ଚାଷ କରାଯାଇଥାଏ। ଜମିରେ ଜଳ ନିଷ୍କାସନର ବ୍ୟବସ୍ଥା ମଧ୍ୟ ନିଶ୍ଚିତ ଭାବେ ରହିବା ଆବଶ୍ୟକ। ଏହା କ୍ୟାକ୍ଟସ୍ ଜାତୀୟ ଗଛ ହୋଇଥିବାରୁ ଏହାର ଜଳସେଚନକୁ ସନ୍ତୁଳିତ କରିବା ଆବଶ୍ୟକ। ମାଟିର ଉପର ଭାଗ ଶୁଖିଲା ହେଲେ ଜଳସେଚନ କରନ୍ତୁ। ଗଛ ମୂଳ ଅଧିକ ପାଣିରେ ବୁଡ଼ି ରହିଲେ ବା ମାଟି କାଦୁଅ ରହିଲେ ଏହା ଅମଳ ଦିଏ ନାହିଁ। ସିମେଣ୍ଟ ଖୁଣ୍ଟ ସାହାଯ୍ୟରେ ଗଛଗୁଡ଼ିକୁ ବାନ୍ଧି ରଖିବା ସହ ବୁନ୍ଦା ଜଳସେଚନ ପ୍ରକ୍ରିୟାରେ ଏହି ଚାଷ କରାଯାଏ। ଡ୍ରାଗନ୍ ଫଳ ଲାଲ ଓ ଧଳା ରଙ୍ଗର ହୋଇଥିବା ବେଳେ ଆମ ରାଜ୍ୟରେ ନାଲି ରଙ୍ଗର ଡ୍ରାଗନ୍ ଫ୍ରୁଟ୍ ଚାଷ କରାଯାଏ। ଆସନ୍ତୁ ଜାଣିବା ଗଛ ଲଗାଇବାର ପ୍ରଣାଳୀ। ଡ୍ରାଗନ୍ ଗଛ ଧାଡ଼ିକୁ ଧାଡ଼ି 4 ମିଟର ବ୍ୟବଧାନରେ ଲଗାଇବା ଉଚିତ। ସେହିଭଳି ଗଛକୁ ଗଛ 3 ମିଟର ବ୍ୟବଧାନରେ ଲଗାଯିବା ଆବଶ୍ୟକ। ମାଟିର ହୁଡ଼ା ଟେକି ଗଛ ଲଗାଇବେ, ଯେମିତି ଗଛ ମୂଳେ ପାଣି ଜମିବ ନାହିଁ। ଡ୍ରାଗନ୍ ଗଛ ମୂଳେ ପାଣି ଜମି ରହିଲେ ଗଛ ଶୀଘ୍ର ପଚି ନଷ୍ଟ ହୋଇଯାଏ। 1 ଏକର ଜମିରେ 1700 ଡ୍ରାଗନ୍ ଗଛ ଲଗାଇପାରିବେ। ଡ୍ରାଗନ୍ ଚାଷ ପାଇଁ ମାର୍ଚ୍ଚରୁ ଜୁଲାଇ ମଧ୍ୟରେ ମଞ୍ଜି ବୁଣିବା ଏବଂ ପ୍ରତିରୋପଣ କରିବା ସର୍ବୋତ୍ତମ। ଦ୍ୱିତୀୟ ବର୍ଷରେ ଏହି ଗଛରେ ଫଳ ଧରିବା ଆରମ୍ଭ କରେ। ବର୍ଷା ଦିନେ ବା ଜୁଲାଇ ଆରମ୍ଭରୁ ଏହି ଗଛରେ କଢ଼ ଓ ଫୁଲ ଆସିଥାଏ। ଫୁଲରୁ ଫଳ ହେବା ପାଇଁ 35-50 ଦିନ ସମୟ ଲାଗିଥାଏ। ଜୁଲାଇରୁ ନଭେମ୍ବର ପ୍ରାୟ 5 ମାସ ଫଳ ଦେଇଥାଏ। ଡ୍ରାଗନ୍ ଶାଗୁଆରୁ ଲାଲ ରଙ୍ଗ ହୋଇ ପାକଳ ହେବା ପରେ ଅମଳ କରାଯାଇଥାଏ। ଶୀତ ଆସିଲେ ଏହି ଫଳ ଉତ୍ପାଦନ ବନ୍ଦ ହୋଇଯାଏ। ଫଳ ପାଚିଲେ ଏହାକୁ ଘରେ 4-5 ଦିନ ରଖିପାରିବେ। ଯଦି ସଠିକ୍ ଟେକ୍ନୋଲୋଜି ସହିତ ଚାଷ କରାଯାଏ, କେବଳ ଗୋଟିଏ ଗଛରୁ 50-60 ଫଳ ମିଳିପାରିବ, ଯେଉଁଥିରେ ଗୋଟିଏ ଫଳର ଓଜନ ପ୍ରାୟ 400 ଗ୍ରାମ ହେବ। ତେବେ ଗଛରେ ଅଧିକ ପରିମାଣର ଜୈବିକ ସାର ଦିଅନ୍ତୁ। ଏହାଦ୍ୱାରା ଗଛ ଭଲ ବଢ଼ିବା ସହିତ ଫଳ ବି ଉନ୍ନତମାନର ଆସିବ। ଏଇ ଡ୍ରାଗନ୍ ଫ୍ରୁଟ୍ ବର୍ତ୍ତମାନ ଆମର ଫ୍ରୁଟ୍ ଗୁଡ଼ିକ ଫଳ ରିଲାଏନ୍ସ ଫ୍ରେଶ୍ରେ ମିଳୁଛି, ପ୍ରାୟ ପାଖାପାଖି ଗୋଟେ କେଜିର ଦାମ୍ ହେଉଛି 300 ଟଙ୍କା। ତେଣୁ ଯଦି ଜଣେ ଚାଷୀ ବ୍ୟବସାୟିକ ଭିତରେ ଚାଷ କରିପାରିବ, ସାଧାରଣତଃ ଯେଉଁ ନିକଟବର୍ତ୍ତୀ ଯେଉଁମାନେ ଉଦ୍ୟାନ ବିଭାଗର କର୍ମକର୍ତ୍ତା ଅଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗ କରିକିରି ନିହାତି ଭାବରେ ଭଲ ଅମଳ କରିପାରିବ। ତା ପାଇଁ ତ ବେଶୀ କିଛି ଲାଭ ମାନେ ପରିଶ୍ରମ କରିବାକୁ ପଡ଼ିବନି, ଖାଲି ଯାହା ଯେ ଆମେ ସିମେଣ୍ଟ ପିଲାର ଗୁଡ଼ିକ ଦେବା, ତା ଛଡ଼ା ଗୋଟିଏ ଗୋଟିଏ ଗଛର ବ୍ୟବଧାନ ଆମେ ପାଖାପାଖି 1.5-2 ମିଟର ପର୍ଯ୍ୟନ୍ତ ଦେଉଛେ, ଆଉ ସେଗୁଡ଼ିକ ଫଳଗୁଡ଼ିକ ଆମର ସେ ସିମେଣ୍ଟ ପିଲାର ଉପରେ ଯାଇକରି ସେ ରିଙ୍ଗ ଉପରେ ଝୁଲିକି ରହିବ। ଫଳଗୁଡ଼ିକ ପାକଳ ହେଲା ପରେ ତାକୁ ଆମେ ମାନେ ବ୍ୟବସାୟ କରିପାରିବା, ଯେଉଁଟାକି ଆମେ ରିଲାଏନ୍ସ ଫ୍ରେଶ୍ ହେଲା କିମ୍ବା କୌଣସି ଯେଉଁ ଅଛି ଫଳ ଦୋକାନୀ ସେମାନଙ୍କୁ ଦେଲା ପରେ ସେଇଠି ଆମର ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ତେଣୁ ଏ ଚାଷ ଯଦିଓ ନୂଆ ଆରମ୍ଭ ହେଉଛି, କିନ୍ତୁ ଚାଷୀମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ଡ୍ରାଗନ୍ ଗଛ ଲଟାଇବା ପାଇଁ ସିମେଣ୍ଟ ଖୁଟି କରାଯିବା ନିହାତି ଆବଶ୍ୟକ। ଯେହେତୁ ଏହା ଏକ କଣ୍ଟା ଜାତୀୟ ଗଛ, ତେଣୁ ଏହାର ଚାଷ ପାଇଁ ମୁଖ୍ୟ ବିନିଯୋଗ ପ୍ରକ୍ରିୟା ହେଲା ଖୁଣ୍ଟି ତିଆରି କରିବା। ଏହି ଚାଷରେ ଖୁଣ୍ଟି ତିଆରି କରିବା ପାଇଁ ହିଁ
ଚାଷୀଙ୍କୁ ଟିକେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ସିମେଣ୍ଟ ଖୁଣ୍ଟର ଉପର ଭାଗରେ ଏକ ରିଙ୍ଗ ଭଳି କରାଯାଇଥାଏ, ଯାହା ଉପରେ ଡ୍ରାଗନ ଗଛ ଲଟାଇ ହୋଇ ତଳକୁ ଓହଳିଥାଏ। लाल टह टह ड्रागन फ्रूट ओहली थाए। तेबे एक एकर क्षेत्र चाषर प्रति वर्ष 8-10 लाख टंका जाए आय करि परिबे चासी। छतु चाष करी स्वावलंबी होइछंती वसुंधरा स्वयं सहायिका गोष्ठी महिला। छतु चाष देछि सेमानकु नुआ परिचय, ନିଜର ନିଷ୍ଠା ଓ ପରିଶ୍ରମ ଯୋଗୁଁ ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହ ପରିବାରର ଆର୍ଥିକ ବୋଝକୁ ହାଲୁକା କରିପାରିଛନ୍ତି। ଏହି ମହିଳାମାନେ କେବଳ ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ଅନ୍ୟ ମହିଳାମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଆସନ୍ତୁ ଦେଖିବା ଛତୁ ଚାଷ କରି ମହିଳାମାନେ କିପରି ହୋଇପାରିଛନ୍ତି ଲାଭବାନ। ମହିଳାଙ୍କ ରୋଜଗାର ପାଇଁ ନୂତନ ଆଶା ଦେଖାଇଛି ଛତୁ ଚାଷ। ଦିନେ ଘୋର ଆର୍ଥିକ ଅନଟନରେ ବିତୁଥିଲା ଜୀବନ। ତେବେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଥିବା ବସୁନ୍ଧରା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ପାଇଁ ସାହା ହେଲା ଛତୁ ଚାଷ। ଏବେ ଛତୁ ଚାଷ ସେମାନଙ୍କୁ କରିଛି ସ୍ୱାବଲମ୍ବୀ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆକ୍ସନ ଏଡ୍ ମାଧ୍ୟମରେ ତାଲିମ ନେଇ ମହିଳାମାନେ ଛତୁ ଚାଷ କରି ବେଶ ଲାଭବାନ ହୋଇପାରିଛନ୍ତି। ଛତୁ ଚାଷ କରି ସଦସ୍ୟ ପିଛା 5-6 ହଜାର ଟଙ୍କା ରୋଜଗାର କରିପାରିଛନ୍ତି। ଗୋଷ୍ଠୀର ସଦସ୍ୟମାନେ ନିଜେ ସ୍ୱାବଲମ୍ବୀ ହେବା ସହ ଆର୍ଥିକ ସ୍ତରରେ କିଛି ପରିମାଣରେ ହୋଇପାରିଛନ୍ତି ସ୍ୱଚ୍ଛଳ। ମହିଳାମାନେ ସକାଳୁ ନିଜ ଘର କାମ ସାରି ଏରସମା ବ୍ଲକ ଜିରାଇଲୋ ପଞ୍ଚାୟତ ସାହାଡ଼ାବେଦୀ ଗ୍ରାମରେ ଥିବା ଛତୁ ଫାର୍ମରେ ଏକାଠି ହେଉଛନ୍ତି। ପରେ ସମସ୍ତେ ମିଳିମିଶି ଲାଗି ପଡ଼ନ୍ତି କାମରେ। କିଏ ହାତରେ ନଡ଼ା ଧରି ଆସୁଛନ୍ତି ତ ଆଉ କିଏ ନଡ଼ାକୁ ବେଡ୍ ଉପରେ ବିଛାଉଛନ୍ତି। ଏପରିକି କିଛି ମହିଳା ଛତୁ ମଞ୍ଜିକୁ ପ୍ରସ୍ତୁତ କରୁଥିବା ବେଳେ ଆଉ କିଛି ମହିଳା ଛତୁ ତଳି ଗଚ୍ଛିତ କରୁଛନ୍ତି। ଏମାନେ ସମସ୍ତେ ଅଭାବ ଶ୍ରେଣୀର ମହିଳା, କିନ୍ତୁ ସେମାନଙ୍କର ଅସୀମ ଇଚ୍ଛା ଶକ୍ତି ତାଙ୍କୁ ଆଜି ସଫଳ ଛତୁ ଚାଷୀର ପରିଚୟ ପ୍ରଦାନ କରିଛି। ଆମେ ପ୍ରଥମେ 10 ଜଣ ମହିଳାମାନଙ୍କୁ ନେଇକରି ଗୋଟେ ଯେଉଁ ଛତୁ ଚାଷ ପାଇଁ ପ୍ରଥମେ ଆୟୋଜନ କରିଥିଲୁ, କିନ୍ତୁ ଆମକୁ କେଉଁଠି ସହାୟତା ମିଳିନଥିଲା। ତା'ପରେ ଆକ୍ସନ ଏଡ୍ ତରଫରୁ ଆମକୁ ଆର୍ଥିକ ସହାୟତା ମିଳିଥିବାରୁ ଆମେ 10 ଜଣ ଏଇ ଛତୁ ଚାଷ ପାଇଁ ଆଗେଇଲୁ। ଛତୁ ଚାଷ ଦ୍ୱାରା ଆମେ ପ୍ରାୟ ଦିନକୁ 8-10 କେଜି ଛତୁ ତୋଳୁଛୁ। ମାସକୁ ପ୍ରାୟ ଆମ ଜଣିକିଆ ପିଛା 5-6 ହଜାର ଲେଖା ବାଣ୍ଟ ପଡ଼ୁଛି। ଏଇ ପଇସା ପାଇବା ଦ୍ୱାରା ମାନେ ଆମ ପରିବାର ଗୁଜୁରାଣ ମେଣ୍ଟିବା ସହିତ ଆମେ ସ୍ୱାବଲମ୍ବୀ ହୋଇପାରୁଛୁ। ପିଲାମାନେ ବି ପାଠଶାଠ ପଢ଼ିପାରୁଛନ୍ତି। ବହୁତ ଅସୁବିଧାରେ ଥିଲୁ, ଆକ୍ସନ ଏଡ୍ ହାତ ବଢ଼ାଇବାରୁ ଆମେ ଏତକ କରିପାରିଛୁ। ଆଉ ଏହାଦ୍ୱାରା ଆମେ ନିଜେ ବି ବାହାରକୁ ଯାଇପାରୁଛୁ, ନିଜେ ବି ନେଇକରି ଛତୁ ବିକିପାରୁଛୁ। ଲୋକମାନେ ବି ଆସିକିରି ଏଠୁ ଘରକୁ ନେଇପାରୁଛନ୍ତି। ଅର୍ଡ଼ର ବି ରହୁଛି, ଯେକୌଣସି ଫଙ୍କସନ୍ ହେଉଛି ଅର୍ଡ଼ର ରହୁଛି, ନେଇଯାଉଛନ୍ତି। ତେଣୁକରି ଆକ୍ସନଏଡ଼କୁ ବହୁତ ବହୁତ ଧନ୍ୟବାଦ। ଆକ୍ସନଏଡ଼ ଆମକୁ ସହାୟତା ଦେଇଥିବାରୁ ଆମେ ଛତୁ ଚାଷ କରିପାରିଛୁ। ଛତୁ ଦିନକୁ 5-7 କିଲୋ ଛତୁ ତୋଳୁଛୁ। ଆମେ 10 ଜଣ ମେମ୍ବର, ତା ମାସକୁ ଆମର ଯେତିକି ପଇସା ହେଉଛି ଆମେ 5-6 ହଜାର ଲେଖା ବାଣ୍ଟିକିରି ତାକୁ ନେଇକି ମହାମାରୀ କରୋନା ସମୟରେ ଆର୍ଥିକ ଅନଟନ ଲାଗି ରହିଥିବା ବେଳେ ମହିଳାମାନଙ୍କୁ ସହାୟତାର ହାତ ବଢ଼ାଇଥିଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆକ୍ସନ ଏଡ୍। ପରିବାର ଆର୍ଥିକ ସ୍ଥିତି ସୁଧାରିବାକୁ ଯାଇ ସାହାଡ଼ାବେଦୀ ଗ୍ରାମର ମାତ୍ର 10 ଜଣ ମହିଳାଙ୍କୁ ନେଇ ଗଠନ ହୋଇଥିଲା ବସୁନ୍ଧରା ସ୍ୱୟଂ ସହାୟିକା ଗ୍ରୁପ୍। ପରେ ଏହି ଗୋଷ୍ଠୀର ମହିଳାମାନଙ୍କୁ ଛତୁ ଚାଷ ପାଇଁ ତାଲିମ ଦିଆଯାଇଥିଲା। ଏଥିସହ 250 ବେଡ୍ ବିଶିଷ୍ଟ ଏହି ଛତୁ ଫାର୍ମ ପାଇଁ ଆକ୍ସନ ଏଡ୍ ପକ୍ଷରୁ 2,57,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି ଛତୁ ଫାର୍ମଟି ସ୍ନେହ ଅଭିଯାନ ତତ୍ତ୍ୱାବଧାନରେ ଚାଲିଥିବା ବେଳେ
ଏହାକୁ ତଦାରଖ କରୁଛନ୍ତି ବସୁନ୍ଧରା ଗ୍ରୁପର ମହିଳାମାନେ। ମହିଳାମାନେ ଘରେ ଖାଲି ନ ବସି ଛତୁ ଚାଷ କରି ଦୁଇ ପଇସା ରୋଜଗାର କରୁଛନ୍ତି। ଛତୁ ଚାଷରୁ ଦୈନିକ 8-10 କେଜି ଲେଖାଏଁ ଛତୁ ଉତ୍ପାଦନ କରୁଛନ୍ତି। କିଲୋ ପିଛା ସେହି ଛତୁକୁ 200 ଟଙ୍କାରେ ବିଭିନ୍ନ ଦୋକାନ ଓ ବଜାରରେ ବିକ୍ରି କରୁଛନ୍ତି। ତାଙ୍କ ଉତ୍ପାଦିତ ଛତୁ ଜିଲ୍ଲା ତଥା ଜିଲ୍ଲା ବାହାରେ ବେଶ୍ ଚାହିଦା ରହିଥିବା ସେମାନେ କହିଛନ୍ତି। ଖାଲି ଏତିକି ନୁହେଁ, ଛତୁ ଚାଷ ପାଇଁ ସ୍ଥାନୀୟ ମହିଳାଙ୍କୁ ମଧ୍ୟ ସେମାନେ ତାଲିମ ଦେଉଛନ୍ତି। ଆମ ଜିରେଲ ପଞ୍ଚାୟତରେ ଆମେ 10 ଜଣଙ୍କୁ ନେଇକରି ବସୁନ୍ଧରା ଗ୍ରୁପ କରିଥିଲୁ। କୋଭିଡ଼ ଟାଇମ୍ରେ ଏପଟରେ ଆମର କୌଣସି ରୋଜଗାର ନଥିଲା। ଆମ ପୁରୁଷ ଲୋକମାନେ ଘରେ ବସିଗଲେ, ପିଲାମାନେ କ'ଣ ଖାଇବେ, କେମିତି ଇଏ କରିବେ, ସେହି ସମୟରେ ଆମକୁ ଆକ୍ସନ ଅର୍ଡ଼ର ସହାୟତା ମିଳିଥିଲା ଛତୁ ଚାଷ ପାଇଁ। ଆମେ ଏଇ ଯେଉଁ ଛତୁ ଚାଷ କରିଥିଲୁ, ଆମେ ଛତୁ ଚାଷକୁ ଯେଉଁ ବାହାରେ ପ୍ରତିଦିନ 8-10 କେଜି ବାହାରେ ତାକୁ ଆମେ ଏରସମା ବଜାରରୁ ବିକ୍ରି କରିବା ପାଇଁ ନେଇଛୁ। ନିଜେ ନିଜେ ସ୍ୱାବଲମ୍ବୀ ହୋଇପାରିଛୁ ଆଉ ପ୍ରତି ମାସରେ ଆମେ 7-8 ହଜାର ଟଙ୍କା ପ୍ରତି ମେମ୍ବର ଆମେ 10 ଜଣ ମେମ୍ବର ବାଣ୍ଟିକି ନେଉଛୁ। ଯାହାଦ୍ୱାରା ଆମ ପିଲାମାନଙ୍କୁ ଆମେ ଠିକ୍ସେ ଟିଉସନ୍ ଦେଇପାରୁନଥିଲୁ, ବର୍ତ୍ତମାନ ଟିଉସନ୍ ଦେଇପାରୁଛୁ। ଯେହେତୁ କୋଭିଡ଼ ଟାଇମ୍ରେ ସ୍ୱାମୀମାନେ ଘରେ ବସିଲେ ରୋଜଗାର ନଥିଲା, ସେ ପଇସାରେ ବି ଆମେ ଘରର ଗୁଜୁରାଣ ମେଣ୍ଟାଇ ପାରିଛୁ। ଆଉ ବହୁତ ଯେଉଁ ହେଉଛି ବାହାଘର ଯାହାର ସବୁ ହେଉଛି, ତାଙ୍କର ବି ବରାଦ ଆସୁଛି, ସେଥିପାଇଁ ବି ଆମେ ଛତୁ ଦେଉଛୁ। ଆଉ ବହୁତ ଆମେ ଉପକାର ପାଇଛୁ ଆକ୍ସନର, ଯେହେତୁ ଆମକୁ ସହାୟତା ଦେଇଛି ଆକ୍ସନରକୁ ଆମକୁ ବହୁତ ବହୁତ ଧନ୍ୟବାଦ। ଆକ୍ସନ ଆମକୁ ସହାୟତା କଲେ, ଆମେ 10 ମେମ୍ବର ଅଛୁ। ଆଉ ଆମ 7-8 କିଲୋ ଦିନକୁ ଛତୁ ତୋଳୁଛୁ, ଆଉ ସେୟାକୁ ବିକ୍ରି କରିକିରି ମାସକୁ ଆମେ ଜଣିକିଆ 5-6 ହଜାର ନେଉଛୁ ବାଣ୍ଟିକିନା। ଆଉ ସେଥିରେ ଆମ ପିଲାଙ୍କୁ ପାଠ ପଢ଼ାଉଛୁ, ତାଙ୍କ ଯୋଗରଣ ମେଣ୍ଟାଉଛୁ ଆଉ। ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଏମ୍ବିସି ଟିଭି। ନୟାଗଡ଼ ମାଟିରେ ଫଳିଛି ବିଦେଶୀ ଫଳ ଡ୍ରାଗନ। ଆଉ ଏହି ଡ୍ରାଗନ ଫ୍ରୁଟ୍ ଚାଷ କରି ସଫଳ ହୋଇଛନ୍ତି ଅବସରପ୍ରାପ୍ତ ବନ ଅଧିକାରୀ ସୁରେଶ ଚନ୍ଦ୍ର ହୋତା। କିଛି ନୂଆ ଓ ନିଆରା କରିବାର ଇଚ୍ଛା ତାଙ୍କୁ ଦେଇଛି ସଫଳ ଚାଷୀର ପରିଚୟ। ପାରମ୍ପରିକ ଚାଷଠାରୁ କିଛି ଭିନ୍ନ କରିବାର ଲକ୍ଷ୍ୟ ନେଇ ସୁରେଶ ଆରମ୍ଭ କରିଥିଲେ ଡ୍ରାଗନ ଫ୍ରୁଟ୍ ଚାଷ। ଭିଏତନାମରୁ ଏହା ଚାରା ମଗାଇ ଓଡ଼ଗାଁରେ ପ୍ରାୟ 4 ଏକର ଜମିରେ ଆରମ୍ଭ କରିଥିଲେ ଡ୍ରାଗନ ଚାଷ। ଉନ୍ନତ ଜ୍ଞାନକୌଶଳ ଓ ଅକ୍ଲାନ୍ତ ପରିଶ୍ରମ ଯୋଗୁଁ ଲାଲ ଟହଟ ଡ୍ରାଗନ ଫ୍ରୁଟ୍ ଏବେ ହସୁଛି ଟାଙ୍ଗରା ଭୂମିରେ। ସୁରେଶ ଏହି ବିଦେଶୀ ଫଳ ଚାଷ କରି ସଫଳ ହେବା ପରେ ଯୁବ ଚାଷୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ନୟାଗଡ଼ ମାଟିରେ ସଫଳ ହୋଇଛି ଡ୍ରାଗନ ଫ୍ରୁଟ୍ସ ଚାଷ। ଟାଙ୍ଗରା ଭୂଇଁରେ କଣ୍ଟା କଣ୍ଟା ଗଛରେ ଫଳିଛି ଲାଲ ଟହଟହ ଡ୍ରାଗନ। ଆମେରିକା, ଥାଇଲାଣ୍ଡ ଓ ଇସ୍ରାଏଲ ଭଳି ଦେଶର ପାଣିପାଗରେ ବେଶ୍ ଭଲ ଭାବରେ ହେଉଥିବା ଡ୍ରାଗନ ଫ୍ରୁଟ୍ସକୁ ନୟାଗଡ଼ ମାଟିରେ ଫଳାଇବାରେ ସକ୍ଷମ ହୋଇଛନ୍ତି ଅବସରପ୍ରାପ୍ତ ବନ ଅଧିକାରୀ ସୁରେଶ ଚନ୍ଦ୍ର ହୋତା। ସେ ଥାଇଲାଣ୍ଡ ବୁଲିବାକୁ ଯାଇଥିବା ବେଳେ ଏହି ଚାଷ ବିଷୟରେ ଜାଣିବାକୁ ପାଇଥିଲେ। ସେବେଠାରୁ ଏହି ନୂଆ ଧରଣର ଫଳ ଚାଷ କରିବା ପାଇଁ ତାଙ୍କ ମନରେ ଆଗ୍ରହ ସୃଷ୍ଟି ହୋଇଥିଲା। ଗତବର୍ଷ ନୟାଗଡ଼ ଉଦ୍ୟାନ କୃଷି ବିଭାଗ ସହାୟତାରେ ସେ ଭିଏତନାମରୁ ପ୍ରାୟ 6,000 ଚାରା ମଗାଇଥିଲେ। ପୁନେରେ ଏହି ଚାରାକୁ ପ୍ରକ୍ରିୟାକରଣ କରାଯାଇଥିଲା। ଗୋଟିଏ ଚାରାର ମୂଲ୍ୟ ଥିଲା 40 ଟଙ୍କା। ପରେ ଓଡ଼ଗାଁ ପଥର ଚକଡ଼ାଠାରେ ଥିବା ତାଙ୍କର 4 ଏକର ଜମିରେ ଏହି ଚାରା ରୋପଣ କରାଯାଇଥିଲା। ପରେ ବୁନ୍ଦା ଜଳସେଚନ ସହାୟତାରେ କମ୍ ପାଣି ବ୍ୟବହାର କରି ଜୈବିକ ପ୍ରଣାଳୀରେ ସୁରେଶ ଆରମ୍ଭ କରିଥିଲେ ଚାଷ। ସିମେଣ୍ଟ ଖୁଣ୍ଟ ସାହାଯ୍ୟରେ ଗଛଗୁଡ଼ିକୁ ବାନ୍ଧି ରଖିଛନ୍ତି ସୁରେଶ। ଚଳିତ ବର୍ଷ ଜୁନ୍‌ରେ ପ୍ରଥମେ ଫଳ ଫଳିବା ଆରମ୍ଭ ହୋଇଛି। ଡ୍ରାଗନ ଶାଗୁଆରୁ ଲାଲ ରଙ୍ଗ ହୋଇ ପାକଳ ହେବା ପରେ ଅମଳ କରାଯାଉଛି। ତେବେ ତାଙ୍କ ଫାର୍ମରୁ ଅମଳ ହେଉଥିବା ଡ୍ରାଗନ ଫ୍ରୁଟ୍ସର ବେଶ୍ ଚାହିଦା ଥିବା ସେ କହିଛନ୍ତି। ସ୍ଥାନୀୟ ଅଞ୍ଚଳର ବହୁ ବ୍ୟବସାୟୀ ଓ ଲୋକ ତାଙ୍କ ଫାର୍ମ ନିକଟରୁ କିଣି ନେଇଯାଉଥିବା ବେଳେ ଭୁବନେଶ୍ୱର ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନକୁ ବିକ୍ରି କରି ବେଶ୍ 2 ପଇସା ରୋଜଗାର କରିପାରୁଛନ୍ତି।
ଗଛଟି 4 ବର୍ଷରୁ ଅଧିକ ପୁରୁଣା ହେଲେ ଭଲ ଫଳ ଦେବ ବୋଲି କୁହନ୍ତି ସୁରେଶ। ଲାଲ ଓ ଧଳା 2ଟି ରଙ୍ଗର ଡ୍ରାଗନ ଫଳ ରହିଥିବା ବେଳେ ସେ ନାଲି ରଙ୍ଗର ଫଳ ଚାଷ କରିଛନ୍ତି। ମୁଁ ଶୁଣିଥିଲି ଡ୍ରାଗନ ଫ୍ରୁଟ୍ ବିଷୟରେ ଆଗରୁ ଜାଣିଥିଲି, ମୁଁ ମଝିରେ ଥାଇଲାଣ୍ଡ ଟୁର୍ ବି ଯାଇଥିଲି, ସେଠି ଦେଖିଥିଲି ଡ୍ରାଗନ ଫ୍ରୁଟ୍ର ଡିମାଣ୍ଡ ବହୁତ ଅଛି। ତେଣୁ ଯେହେତୁ ଏଇଟା ଆଣ୍ଟି ଅକ୍ସିଡ଼େଣ୍ଟ ଆଉ ଇମ୍ୟୁନିଟି ପାୱାର ବଢ଼ୁଛି, ଆଉ ଏଇଟା ଭିଟାମିନ୍ ବି ଆଉ ସିରେ ଆଉ ପୋଟାସିୟମ୍ ଭରପୁର ହେଇକି ରହିଛି। ଲୋକମାନେ ଆଣ୍ଟି ଅକ୍ସିଡ଼େଣ୍ଟ, ଆଣ୍ଟି କ୍ୟାନ୍ସର, ଆଣ୍ଟି ଡାଇବେଟିକ୍ ହିସାବରେ ବ୍ୟବହାର କରୁଛନ୍ତି ଏ ଫଳଟାକୁ। ତେଣୁ ମୋର ଗୋଟେ ସ୍ୱତଃପ୍ରଭୃତ ଇଚ୍ଛା ହେଲା ଯେ ନାଇଁ ଗୋଟେ ନୂଆ ଜିନିଷ କରିକି ଦେଖାଇବା। ଆଉ ତେଣୁ ମୋର ଏଇଟା ହେଉଛି 8 ଏକର ଜାଗା, 8 ଏକରରୁ 4 ଏକର ଜାଗାରେ ଡ୍ରାଗନ୍ ଫ୍ରୁଟ୍ କରାହେଇଛି। ଚାରା ସବୁ ମୁଁ ଭିଏତନାମରୁ ମଗାଇଥିଲି, ସେ ଆଉ ପୁନେରେ ତାକୁ ଡେଭଲପ୍ କରାଇକିରି ଏଠି ମଗାଇଥିଲି। ତାକୁ ମଗାଇଲା ପରେ ଏଇଠି ଆମେ ଗଲା ବର୍ଷ ଏପ୍ରିଲ ମାସରେ ହର୍ଟିକଲଚର ଡିପାର୍ଟମେଣ୍ଟ ନୟାଗଡ଼ ଆମକୁ ସାହାଯ୍ୟ କରିଥିଲେ, ତାଙ୍କର ପରାମର୍ଶ ନେଇକରି ମୁଁ ଏ କାର୍ଯ୍ୟକ୍ରମଟା ଆରମ୍ଭ କରିଥିଲି। ଆମର ଲୋକାଲରେ ବଜାରରେ ବି କିଛିଟା ଚାହିଦା ରହିଛି, କିନ୍ତୁ ଆମେ ପ୍ରାୟ ଭୁବନେଶ୍ୱର ହିଁ ଆମେ ତାକୁ ନେଇକି ସେଲ୍ କରିଦେଉଛୁ। ଭୁବନେଶ୍ୱର ମାର୍କେଟିଂ ଆମକୁ ବିକ୍ରି କରିବା ପାଇଁ ସୁବିଧା ହେଉଛି। ଏଠି ଭୁବନେଶ୍ୱର ମାର୍କେଟରେ 500 ଟଙ୍କା ପାଖାପାଖି ଆମର ରିଟେଲ୍ କାଉଣ୍ଟର୍ରେ ମିଳୁଛି, କିନ୍ତୁ ଆମଠୁ ସେଇଠୁ ଆମଠୁ ସେ 350-350 ଟଙ୍କାରେ ଆମେ ତାଙ୍କୁ ନେଇକରି ଦେଉଛୁ। ଡ୍ରାଗନ୍ ଫ୍ରୁଟ୍ରେ ଔଷଧୀୟ ଗୁଣ ଓ ରୋଗ ପ୍ରତିରୋଧକ ଶକ୍ତି ଭରପୁର ମାତ୍ରାରେ ରହିଛି। ଏହା ଉଚ୍ଚ ରକ୍ତଚାପ, ମଧୁମେହ ଏବଂ କରୋନା ଭଳି ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ସେହିଭଳି ଏଥିରେ ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ଥିବାରୁ ଏହା ଅଧିକ ଦାମ୍ ହୋଇଥିଲେ ମଧ୍ୟ ଲୋକେ କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଅନ୍ୟ ଦେଶ ପରି ଆମ ଓଡ଼ିଶାରେ ମଧ୍ୟ ଡ୍ରାଗନ୍ ଫ୍ରୁଟ୍ସର ଚାହିଦା ବୃଦ୍ଧି ପାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏହି ଭିନ୍ନ ଧରଣର ଚାଷ ଆରମ୍ଭ କରିଥିଲେ ସୁରେଶ। ଆଉ ଏହି ଚାଷ କରି ସେ ହୋଇଛନ୍ତି ସଫଳ। ଡ୍ରାଗନ୍ ଫ୍ରୁଟ୍ସ କିଲୋ ବଜାରରେ ପାଖାପାଖି 300-400 ଟଙ୍କାରେ ବିକ୍ରି ହେଉଥିବା ସେ କହିଛନ୍ତି। ଗୋଟିଏ ଗଛ 25 ବର୍ଷ ଯାଏଁ ଫଳ ଦେଇଥାଏ, ତେଣୁ ଏହାକୁ ଯୁବ ଚାଷୀ ଚାଷ କରି ଲାଭବାନ ହୋଇପାରିବେ। ଏଥିସହ ଚାଷ କରିବାକୁ ଇଚ୍ଛୁକ ଚାଷୀଙ୍କୁ ଚାରା ସହିତ ସମସ୍ତ ଜ୍ଞାନ କୌଶଳ ଯୋଗାଇ ଦେବେ ବୋଲି କହିଛନ୍ତି ସୁରେଶ। ସେପଟେ ଡ୍ରାଗନ୍ ଫ୍ରୁଟ୍ସ ଚାଷ ପାଇଁ ଆଗ୍ରହୀ ଥିବା ଚାଷୀଙ୍କୁ ମଧ୍ୟ ଅନ୍ୟ ଚାଷ ପରି ସରକାରଙ୍କ ପକ୍ଷରୁ ଆସୁଥିବା ବିଭିନ୍ନ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ନୟାଗଡ଼ ଉଦ୍ୟାନ କୃଷି ବିଭାଗ ଅଧିକାରୀ। ଏହି ଚାଷ ଜମିରେ ଦୈନିକ 7-8 ଜଣ ଶ୍ରମିକ କାମ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଶ୍ରମିକମାନେ ଏଭଳି ବିଦେଶୀ ଫଳ କେବେ ଦେଖିନଥିବାରୁ ଏହାକୁ ଚାଷ କରି ବେଶ୍ ଖୁସି ଥିବା କହିଛନ୍ତି। 4 ଏକର ଲାଗିଛି, 8000 ଗଛ ଲାଗିଛି ଡ୍ରାଗନ୍ ଫ୍ରୁଟ୍, ଏବେ ପ୍ରଡ଼କ୍ସନ୍ ଆରମ୍ଭ ହେଲାଣି। ଆମ ଗୋଟେ ଇଏ ଥିଲା ଯେ ଯଦି ଏଇ ପ୍ରୋଜେକ୍ଟଟା ଆମର ସକ୍ସେସ୍ ହେଇଯାଏ ତାହେଲେ ଆକୁ ଦେଖିକି ଅନ୍ୟ ବହୁତ ଏଣ୍ଟରପ୍ରେନର ମାନେ ୟଙ୍ଗ ଏଣ୍ଟରପ୍ରେନର ଯେଉଁମାନେ ଆଜିକାଲି ଖୋଜୁଛନ୍ତି ଚାକିରି ବାକିରିକୁ ଏତେ ପସନ୍ଦ କରୁନାହାନ୍ତି, କହୁଛନ୍ତି ନିଜେ ନିଜସ୍ୱ ଆମେ କିଛି ଇନଭେଷ୍ଟମେଣ୍ଟ କରିକି ନିଜ ଗୋଡ଼ରେ ନିଜେ ଠିଆ ହେବୁ, ସେମାନେ ମଧ୍ୟ ଏଥିରେ ସକ୍ସେସ୍ ହୋଇପାରିବେ ବୋଲି ଆମେ ଏଇ ପ୍ରୋଜେକ୍ଟଟା ଆରମ୍ଭ କରିଥିଲୁ ଓଡ଼ଗାଁରେ। ନୟାଗଡ଼ ଜିଲ୍ଲାରେ ଏଇଟା ପ୍ରଥମ କରି ଆମେ ଡ୍ରାଗନ୍ ଆରମ୍ଭ କରିଥିଲୁ, ଯାହା ହଉ ବର୍ତ୍ତମାନ ଫୁଲଫିଲ୍ ହେଲା, ଆମେ ସକ୍ସେସ୍ ହେଲା, ବର୍ତ୍ତମାନ ବହୁତ ଲୋକ ଆସୁଛନ୍ତି ଏଠି ଦେଖିବାକୁ ଚାଲିଛି। ଆମର ବର୍ତ୍ତମାନ ଆମେ ବହୁତ ଲୋକ ବି ଇଣ୍ଟରେଷ୍ଟେଡ୍ ହେଲାଣି, ଆମେ ତାଙ୍କୁ ବର୍ତ୍ତମାନ ଲାଇନ୍ ଅପ୍ କରୁଛୁ, ଏଇ ଭିତରେ ଆହୁରି ନୟାଗଡ଼ରେ ଡ୍ରାଗନ୍ ଫ୍ରୁଟ୍ ଲାଗିବ ବୋଲି। ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁତ ଲୋକ ଦେଖିବାକୁ ଆସୁଛନ୍ତି। ଏଇଟା କେଉଁଠି ହେଲେ ଓଡ଼ିଶାରେ ହେଇନି, ଏଇଟା ଆମ ଅଞ୍ଚଳକୁ ଏଇଟା ନୂଆ, ତେଣୁ ନୂଆ ହେଇଥିବାରୁ ସବୁ ଲୋକ ଦେଖି ଆସୁଛନ୍ତି ଏଇଟା କେମିତି ସ୍ୱାଦ ଲାଗୁଛି। ଇମ୍ୟୁନିଟି ପାୱାର ବଢ଼ୁଥିବାରୁ ଲୋକମାନେ ଆକୁ ଆଗ୍ରହର ସହିତ ଏଇ ଲୋକାଲ ଲୋକ ମଧ୍ୟ କିଣିକିରି ନେଉଛନ୍ତି। କୃଷି କ୍ଷେତ୍ରରେ ନୂତନ ଚାଷ ନୂତନ ସମ୍ଭାବନା ଆଣିଦେଇଛି। ପାରମ୍ପରିକ ଧାନ ଓ ପରିବା ଚାଷ ବଦଳରେ କରୁଛନ୍ତି ଦାମିକା ଫଳ ଚାଷ। ଉନ୍ନତ ପ୍ରଣାଳୀ, ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରି ଯୁବ ଚାଷୀ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଡ୍ରାଗନ୍ ଫ୍ରୁଟ୍ସ